ଯେମିତି କି ଆପଣମାନେ ଜାଣିଥିବେ +3 ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। କେଉଁଦିନ ନା 27 ମେ 2026 4ଟାରୁ ଷ୍ଟାର୍ଟ ହେଇଯାଇଛି। ମାନେ ଆଜିଠୁ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି ତା'ର 10 ଜୁନ୍ 2026। 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଯାଉଛି। ସେଇ ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ ରହିଲା +2 ଯେଉଁ ଛୁଆମାନେ +2 କମ୍ପ୍ଲିଟ୍ କରିଛନ୍ତି, ଯେମିତିକି ରେଜଲ୍ଟ ଭଲ ବି ମଧ୍ୟ କରିଛନ୍ତି, ସେମାନେ +3 ଆପ୍ଲାଏ କର। କେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛ ସେ ଅନର୍ସ ପାଇଁ ଆପ୍ଲାଏ କର। ତା'ର ଫାର୍ଷ୍ଟ ସିଲେକ୍ସନ୍ଟି ଆସିଯାଉଛି ଆମର, ଦେଖ ରୁହନ୍ତୁ ଟିକେ ଦେଖିଦେବା ଫାର୍ଷ୍ଟ ସିଲେକ୍ସନ୍ କେବେ ରହୁଛି। ଆମର ଫାର୍ଷ୍ଟ ସିଲେକ୍ସନ୍ ରହୁଛି 17 ଜୁନ୍ 2026 2ଟା ବେଳେ ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ। ଏବଂ ଫାର୍ଷ୍ଟ ସିଲେକ୍ସନ୍ ଆସି ସାରିଲା ପରେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ସେଇଭଳିଆ ଆସିଯାଉଛି ଆମର। ଦେଖିବା ତଳକୁ ଯିବା। ସେକେଣ୍ଡ ସିଲେକ୍ସନ୍ କେଉଁଠି ରହୁଛି? ସେକେଣ୍ଡ ସିଲେକ୍ସନ୍ଟି ଆମର ରହିଯାଉଛି 29 ଜୁନ୍ 2026 2ଟା ବେଳକୁ, ହେଲା କି। ତାପରେ ଫାଇନାଲ୍ ଆମର ରିପୋର୍ଟିଂ ସ୍ପଟ୍ ହେବ, ନହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ, ପବ୍ଲିକ୍ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ, ଏଇଭଳି ଭାବରେ ଆସିବ। ତେଣୁକରି ସମସ୍ତେ ଆରାମସେ ଯାଇକି ଜନସେବା କେନ୍ଦ୍ରକୁ ଆପ୍ଲାଏ କରିନିଅନ୍ତୁ। ଏହା ଥିଲା ଆଜିର ଭିଡ଼ିଓଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ।